ଦେଖନ୍ତୁ, ପବିତ୍ର ରାମନବମୀ ଅବସରରେ ସମସ୍ତ ହିନ୍ଦୁ ସମାଜର ସମସ୍ତଙ୍କୁ ସାଦର ଜୟ ଶ୍ରୀରାମ। ଆଜି ଯାଜପୁର ସହର ରାମମୟ ପରିବେଶରେ ପ୍ରକମ୍ପିତ ହୋଇ ଉଠିଛି। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ମନ୍ଦିର ନିକଟରେ ଏଇ ଯେଉଁ ଶୋଭାଯାତ୍ରା, ଶ୍ରୀରାମ ସଚେତନତା ଶୋଭାଯାତ୍ରା ଆଜି ବାହାରିଛି। ଏଥିରେ ହଜାର ହଜାର ଯୁବକ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ପ୍ରଭୁ ରାମଙ୍କର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛନ୍ତି ଏବଂ ପ୍ରଭୁ ରାମଙ୍କର ନାରାରେ ଆଜି ସମଗ୍ର ଯାଜପୁର ସହର ରାମଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି। ଏଥିରେ ହଜାର ହଜାର ସଂଖ୍ୟାରେ ରାମଭକ୍ତ ସାମିଲ ହୋଇଛନ୍ତି। ଆଉ ଆପଣମାନଙ୍କ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏହି ହିନ୍ଦୁ ସମାଜକୁ, ଏ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ସଫଳ କରିଥିବା। ଏ କାର୍ଯ୍ୟକ୍ରମଟି ମା' ମଙ୍ଗଳାଙ୍କ ମନ୍ଦିର ନିକଟରୁ ବାହାରି ଯାଜପୁର ସହର ପରିକ୍ରମା କରି ଦେବୀଗଡ଼ା ଘାଟରେ ଏ କାର୍ଯ୍ୟକ୍ରମ ସମାପନ କରାଯିବ ଏବଂ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତିକୁ ବିସର୍ଜନ।